ବାପା ମାଆ କୁଆଡ଼େ ବହୁତ ପୂଜାପାଠ କରିଥିଲେ, ମହାଦେବକୁ ଡାକିଥିଲେ, ତାପରେ ଆପଣ ଜନ୍ମ ହୋଇଛନ୍ତି ବୋଲି ଆମେ ଶୁଣିଛୁ, ଏଇଟା ସତ ନା ନାହିଁ? ସେଟା ବାପା ମାଆଙ୍କୁ ଜଣାଥିବ ନା, ମୋତେ ଏ ବିଷୟରେ ସେ କେବେ କିଛି କହିନାହାନ୍ତି। ତେବେ ରକ୍ଷଷ୍ଟାର ଅଭିଲିପ୍ସା କେବେ ମାଆଙ୍କ ଠାରୁ ମାଡ଼ ଖାଇଛନ୍ତି? ପ୍ରବଳ ମାଡ଼ ଗାଳି ଏଗୁଡ଼ାରେ କେବେ କମି କରିନାହାନ୍ତି ମା ବାପା। ମାଡ଼ ଗାଳି ଖାଇବା ଛୁଆମାନଙ୍କ ପାଇଁ ବହୁତ ଜରୁରୀ। ଆଜିକା ଡେଟ୍ରେ ମୁଁ ଦେଖୁଛି ଛୁଆମାନେ ମାଡ଼ ଗାଳି ଖାଉନାହାନ୍ତି। ଛୁଆମାନଙ୍କ ବିକାଶରେ, ତାଙ୍କ ଡେଭଲପମେଣ୍ଟରେ ମାଡ଼ ଗାଳି ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତ ମୁଁ ତ କୁହେ ଯେ ଦଣ୍ଡମୁକ୍ତ ଅଞ୍ଚଳ ହେବା କଥା ନୁହେଁ, ଯେତିକି ପାରୁଛ ଦଣ୍ଡ ଦିଅ। ଆପଣଙ୍କର ଗୋଟେ ଗୀତ ଆସିଥିଲା ଭୋଲା ସବକୋ ଦେତା ହେ, ସେଇଥିରୁ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭୋଲା ସବକୋ ଦେତା ହେ ତାର ଗୋଟେ ସ୍ପେଶାଲିଟି ମୁଁ କହିବି। ତାର ଲିରିସିଷ୍ଟ ହେଉଛନ୍ତି ରବି ଚୋପ୍ରା ସାହେବ, ଯିଏ ବି ଆର୍ ଚୋପ୍ରାଙ୍କ ମହାଭାରତରେ ଲିରିକ୍ସ ଦେଉଥିଲେ। ତ ମୋ ସୌଭାଗ୍ୟ ଥିଲା ଯେ ତାଙ୍କ ଲିରିକ୍ସ ମୁଁ ଗାଇପାରିବି। बड़ा भले हो जाए कितना शिव के आगे छोटा, पुष्प चढ़ाएगा पिंडी पे या जल का एक लोटा। भोला है मस्त मलंगा बांधे जटा से गंगा, उसको क्या जल चढ़ाए रे। गंगा तो कहाँ से लाएगा, भोला सबको देता है। तू क्या भोले को चढ़ाएगा, भोला सबको देता है। तू क्या भोले को चढ़ाएगा, भोला सबको देता है। ଆପଣଙ୍କର ପର୍ସନାଲି କେତେ କନେକ୍ସନ୍ ତାଙ୍କ ସହିତ? ନିହାତି ରୂପେ ପର୍ସନାଲି କନେକ୍ସନ୍ ଅଧିକ ଏଥିପାଇଁ ଯେହେତୁ ସିଏ ଆମ କୁଳ ଦେବତା, ଆମ ଝାଡ଼େଶ୍ୱର ମହାଦେବ ଜୀ ସେ ପ୍ରତ୍ୟକ୍ଷ ଦେବତା, ସେ ଆମ କୁଳ ଦେବତା, ସେଇଥିପାଇଁ ତାଙ୍କ ସହିତ ମୋର ଅଲଗା କନେକ୍ସନ୍ ଅଛି। ତେବେ ଆପଣ କେଉଁଝରର ଝିଅ, କେଉଁଝରର ଠାକୁରାଣୀ ହେଉଛନ୍ତି ମା ତାରିଣୀ, ତ ସେ ଟିକେ ମନ ଦୁଃଖ କରିବେ ଯଦି ଆମେ ତାଙ୍କ ଭଜନରୁ ଷ୍ଟାର୍ଟ ନ କରିବା, ତ ତାଙ୍କର ଗୋଟେ ଭଜନ ହେଇଯାଉ ତା ଓଡ଼ିଆ। ସୁନ ଝିଲି ମିଲି ଖରା ପଡ଼ିଛି ଲୋ ପାହାଡ଼ର ଆର ପଟେ, ମା ତାରିଣୀର ବାନା ଉଡ଼ୁଛି ଲୋ, ମା ତାରିଣୀର ବାନା ଉଡ଼ୁଛି ଲୋ ସେଇ ଘଟ ଗାଁ ପିଠେ ପାହାଡ଼ର ଆର ପଟେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।